ଧନ୍ୟବାଦ, ମୋତେ ନିଶ୍ୱ କରି ଜୀବିତ ରଖିଥିବାରୁ ଧନ୍ୟବାଦ, ମୋ ପ୍ରତି ପ୍ରଚଣ୍ଡ ଭୟ ଥିବାରୁ। ଚମକି ପଡ଼ିଲ ନା ତୁମ ଭୀରୁତାର ପରିଚୟ ଦେଲି ବୋଲି, ଚମକି ପଡ଼ିଲ ନା ତୁମ ଭୀରୁତାର ପ୍ରମାଣ ଦେଲି ବୋଲି। ମୁଁ ତ ପଦାତିକ ନିରସ୍ତ୍ର ନିଶଙ୍ଗ ମଧ୍ୟ, ଦୂରେଇ ଦେଇଛ ମୋର ସମସ୍ତ ଆତ୍ମୀୟକୁ, ସ୍ୱପ୍ନ ସ୍ୱପ୍ନକୁ ଜାଳି ବି ଦେଇଛ। ଦୂରେଇ ଦେଇଛ ମୋର ସମସ୍ତ ଆତ୍ମୀୟକୁ, ସ୍ୱପ୍ନ ସବୁକୁ ଜାଳି ବି ଦେଇଛ। ତଥାପି ଡରୁଛ ଯେ ଡରିଥିଲ ତମେ ବଳିଓ ବାଳିକୁ, ଡରିଥିଲ ତମେ କଂସ ଓ କର୍ଣ୍ଣକୁ, ଏବେ ଡରୁଛ ଶାନ୍ତି ଓ ପ୍ରଶାନ୍ତିକୁ, ହିଂସାମୁକ୍ତ ଯୁଦ୍ଧହୀନ ପୃଥିବୀର ସ୍ୱପ୍ନ ଦେଖୁଥିବା ଯୋଦ୍ଧାକୁ। ଧନ୍ୟବାଦ।